Vai. गुल्ली जा लेफ्ट, हाथ नीचे लेफ्ट उधर एक जगह खड़ा हो जाए, उठा उधर उधर साइड हर दूर और देखा है पूरा दीरा हो देखा उसे निशान निशान अभी चल टिकट कैंसल क्या हुआ करवा ठीक दी जन लगुच हर वीडियो ऑन कर दो जी हर चले आना आप वीडियो ऑन कर दो
ସାର୍ ଏଇ ଉପରେ ଚଲେଇ ଦେଲେ କି ଛୁଆ ପୁଣି ଖେଳିଲା ବେଳକୁ ଗାତ ହେଇଯିବ, କହିଲେ ଉପରେ ଚଢ଼େଇ ଦେଲେ ଛୁଆ ଆସିଲା ବେଳକୁ ଖେଳିଲା ବେଳକୁ ପୁଣି ଗାତ ହେଇଯିବ। ଏଇ କ୍ରିକେଟ୍ ଖେଳୁଛନ୍ତି ଛୁଆ ନାଇଁ ଏଠି ଯେଉଁ ଇଏ ହେଲା ଏଠି ହେଲେ କିଛି ନାହିଁ ସେଠି ହେଇଗଲା ନା ଖେତ ସେ ଆସିଲା ସାର୍ ମୁଁ ଯିବି ସାର୍ ମୁଁ ଏଇଥିରେ ସାର୍ ବନ୍ଦ କରୁଛି କେତେ।